ଆରେ ଏଠି ତମେ କ'ଣ ମାଡ଼ ଗୋଡ଼ି ଲାଗୁଛ? ବେଗେ ଚାଲ, ଆଡ଼େ ବିସର୍ଜନ ହବ ମହାପ୍ରଭୁ। ମହାପ୍ରଭୁ କେତେ ଦିନ ହେଲା ତମେ ଥୋଇଛ, ବେଗେ ଚାଲ। ହଁ ହଁ ବେଗେ ଚାଲ, ବେଗେ ଚାଲ। ଏ ମୂର୍ତ୍ତି ଆସିଗଲା ରେ, ଟ୍ରଲିରେ ଲୋଡ଼ କର, ବେଗେ ଚାଲ ବେଗେ ଚାଲ। ଡିଜେ ଭାଇକୁ କୁହା ଗଲେ ମୁଁ ଚାଲି ଖୋଜିବି, ଚାଲିଲି। ଆରେ ଏଠି କ'ଣ ତମେ ନାଚୁଛ? ବେଗେ ଚାଲ ବେଗେ ଚାଲ, ମୁଁ ଡିଜେ ବଜେଇବି ତମେ ନାଚିବ। ହଉ ଚାଲ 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 ଚାଲ। ଆରେ ଦେଖ ରେ, ଡିଜେ ଗାଡ଼ି ଥୁଆ ହେଇଛି, ଦେଖ ଦେଖ ଦେଖ। Thank you.
କେବଳ ମନ ଆଉ ନ ଶୁଛି କଟକଟ।